ଦେଖନ୍ତୁ, ଆଜି ଭାରତ ବନ୍ଦର ଯେଉଁ ଡାକରା ଦିଆଯାଇଛି, ଏ ଭାରତ ବନ୍ଦ ଡାକରାରେ ବିଶେଷ କରି କଂଗ୍ରେସ ଦଳ ଏବଂ ତାଙ୍କ ସମର୍ଥିତ ବିଭିନ୍ନ ରାଜନୈତିକ ଦଳର ଲୋକେ ସମର୍ଥନ କରୁଛନ୍ତି, ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନରେନ୍ଦ୍ର ମୋଦିଙ୍କର ସରକାର, NDA ର ସରକାର, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାର 6 ବର୍ଷ ଅତିବାହିତ ହୋଇଛି। ଏ 6 ବର୍ଷ ଭିତରେ ଏ ଦେଶର ଲୋକେ ବିଚାର କରନ୍ତୁ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ମାନସିକତା ଭାବନା ଅଛି ଭାରତବର୍ଷ ପାଇଁ, ଯେତେ ନୂଆ ଆଇନ ଏ 6 ବର୍ଷ ଭିତରେ ପାର୍ଲାମେଣ୍ଟରେ ପାରିତ ହୋଇଛି, ନୂଆ ଆଇନ ପାର୍ଲାମେଣ୍ଟର ପାରିତ ହେବାର ପଛରେ ଭାରତବର୍ଷ ଏ ଦେଶକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବାର ଲକ୍ଷ୍ୟ ଅଛି। ଏ ଦେଶର କୃଷକ, ଶ୍ରମିକ, ଗ୍ରାମାଞ୍ଚଳରେ ପିଇବାର ପାଣି, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ସୁଧୁରିବ, ଦେଶ କିଭଳି ଆତ୍ମନିର୍ଭରଶୀଳ ହେବ, ଏଭଳି ଯୋଜନା ଲକ୍ଷ୍ୟ ରଖିକି NDA ସରକାର, ନରେନ୍ଦ୍ର ମୋଦି ସରକାର ଦେଶକୁ ଏ ଦେଶର ଦାୟିତ୍ୱ ନେଇଛନ୍ତି। 6 ବର୍ଷ ଭିତରେ ଗୋଟେ ହିସାବ କରନ୍ତୁ ଦେଶବାସୀ, ଯେ ଅତୀତରେ କଂଗ୍ରେସ ଦଳ ଥିଲା, ଆଜି ଯେଉଁ କୃଷକମାନଙ୍କ ନାଁରେ କଂଗ୍ରେସ ଦଳ ଚିତ୍କାର କରୁଛି, କଂଗ୍ରେସ ଦଳ ଲମ୍ବା ବର୍ଷ ଧରିକରି 50 ବର୍ଷର ଶାସନରେ କୃଷକମାନଙ୍କର କ'ଣ କ'ଣ ବିକାଶ କଲା, କୃଷକମାନଙ୍କୁ କେତେ ଦୂର ତାଙ୍କର ବିକାଶ ଧାରାକୁ ଆଗକୁ ବଢ଼ାଇଲା, କଂଗ୍ରେସ ଦଳ ଟିକେ ଆତ୍ମସମୀକ୍ଷା କରୁ। 50 ବର୍ଷର ଲମ୍ବା ଶାସନର ନେତୃତ୍ୱ ନେଇଥିଲା କଂଗ୍ରେସ ଦଳ। ମିନିମମ୍ ସପୋର୍ଟ ପ୍ରାଇସ୍ କଂଗ୍ରେସ ଦଳ ଥିବା ସମୟରେ କେତେ ଟଙ୍କା ବଢ଼ାଉଥିଲା, ଚାଷୀମାନଙ୍କର କ୍ଷେତକୁ ପାଣି ଦେବାର କ'ଣ କ'ଣ ବ୍ୟବସ୍ଥା କଲା, ଚାଷୀମାନଙ୍କର ଉତ୍ପାଦିତ ସାମଗ୍ରୀ କିଭଳି ଠିକ୍ ଭାବରେ ରହିପାରିବ, କେତେ କୋଲ୍ଡ ଷ୍ଟୋରେଜ୍ର ବ୍ୟବସ୍ଥା କଲା। କଂଗ୍ରେସ ଦଳ ଏ ଦେଶର ଚାଷୀମାନଙ୍କୁ ତଲିତଲାନ୍ତ କରିଦେଲା। ଏବଂ ଯେତେବେଳେ ନରେନ୍ଦ୍ର ମୋଦି NDA ସରକାର ଆତ୍ମନିର୍ଭରଶୀଳ ଭାରତକୁ ଲକ୍ଷ୍ୟ ରଖିକି ଏ ଦେଶର 70 ଭାଗ ଯେଉଁମାନେ କୃଷକ ଅଛନ୍ତି, 70 ଭାଗ କୃଷକ ଯଦି ଆତ୍ମନିର୍ଭରଶୀଳ ନହେବେ ତାହେଲେ ଏ ଦେଶ ଆତ୍ମନିର୍ଭରଶୀଳ ହୋଇପାରିବ ନାହିଁ। ସେ ଉଦ୍ଦେଶ୍ୟ ରଖିକି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, NDA ସରକାର ପାର୍ଲାମେଣ୍ଟରେ ନୂଆ ଆଇନ ପାସ୍ କଲେ, କୃଷି ଆଇନ। ଏବଂ ଏ ଆଇନ ଦ୍ୱାରା ବ୍ୟବସ୍ଥା ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ର ପ୍ରସଙ୍ଗ ଯେଉଁ କଥା ଉଠାଉଛନ୍ତି, ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ ଦେଇସାରିଲେଣି, କୃଷି ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇସାରିଲେଣି ଯେ ସର୍ବନିମ୍ନ ସହାୟକ ମୂଲ୍ୟ ଆଜି ବି ଅଛି, କାଲି ବି ରହିବ। ଏ ଆଇନ ଦ୍ୱାରା ସର୍ବନିମ୍ନ ସହାୟକ ମୂଲ୍ୟର କୌଣସି ବ୍ୟତିକ୍ରମ ହେବ ନାହିଁ। ଏବଂ 6 ବର୍ଷ ଭିତରେ ଆପଣ ଯଦି ଦେଖିବେ ମିନିମମ୍ ସପୋର୍ଟ ପ୍ରାଇସ୍, ଯଦି ଧାନକୁ ଆପଣ ଲକ୍ଷ୍ୟ କରିବେ, ଧାନରେ ପାଖାପାଖି 800 ଟଙ୍କା 6 ବର୍ଷ ଭିତରେ ବଢ଼ାଯାଇଛି। କଂଗ୍ରେସ ଦଳ କେତେ ଟଙ୍କା, ମନମୋହନ ସିଂ ସରକାର 10 ବର୍ଷ ଭିତରେ କେତେ ଟଙ୍କା ବଢ଼ାଇଥିଲା। ପ୍ରଧାନମନ୍ତ୍ରୀ ଶସ୍ୟ ବୀମାରେ ଆଇନକୁ ଟିକେ ସଂଶୋଧନ କଲେ ପ୍ରଧାନମନ୍ତ୍ରୀ, ଆଗରୁ କୁହାଯାଉଥିଲା ଯେ 50 ଭାଗ ଚାଷ କ୍ଷତିଗ୍ରସ୍ତ ହେଲେ ଶସ୍ୟ ମରୁଡ଼ି ଘୋଷଣା ହେବ, ଶସ୍ୟ ବୀମାର କଥା ଉଠୁଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ତାକୁ 30 ଭାଗ ମରୁଡ଼ି ଚାଷୀ କ୍ଷତିଗ୍ରସ୍ତ ହେଲେ ବି ମରୁଡ଼ି କଥା ଉଲ୍ଲେଖ କଲେ। ଏବଂ ପ୍ରଧାନମନ୍ତ୍ରୀ ଶସ୍ୟ ବୀମାର ଆଇନ ସଂଶୋଧନ କଲାପରେ ପ୍ରଧାନମନ୍ତ୍ରୀ ଶସ୍ୟ ବୀମାରେ କେତେ 1000 କୋଟି ଟଙ୍କା ଏ ଦେଶର ଚାଷୀମାନେ ପାଇଛନ୍ତି ତାର ହିସାବ ଟିକେ କଂଗ୍ରେସ କରୁ, କେତେ ଟଙ୍କା ଚାଷୀଙ୍କ ପାଖକୁ ଗଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଗୋଟେ କେନ୍ଦ୍ର ସରକାର ବଜେଟ୍ରେ ପ୍ରାବିଧାନ କଲେ, ସବୁ ରାଜ୍ୟକୁ ଚିଠି ଲେଖିଲେ ଯେ ତାଲିକା ଦିଆଯାଉ ଏବଂ ପ୍ରତିବର୍ଷ 6000 ଟଙ୍କା, ପ୍ରତିବର୍ଷ 6000 ଟଙ୍କାର ଚାଷୀର ଏକାଉଣ୍ଟକୁ ଯିବ। ଦୁର୍ଭାଗ୍ୟ ଓଡ଼ିଶା ସରକାରକୁ ଲାଗିଲା ଯେ ଯେହେତୁ କାଲିଆ ଯୋଜନା ଏମାନେ ତିଆରି କଲେ, କାଲିଆର ଟଙ୍କା ସବୁ ଚାଷୀକୁ ଦେଇପାରିଲେ ନାହିଁ, ଯେଉଁମାନଙ୍କୁ ଚାଷୀ ପଇସା କାଲିଆର ଟଙ୍କା ଦେଇଥିଲେ ତାଙ୍କ ବିରୁଦ୍ଧରେ ଥାନାରେ ରିପୋର୍ଟ କଲେ, FIR ଦର୍ଜ କଲେ, ପଇସା ଫେରସ୍ତ ପାଇଁ ନୋଟିସ୍ ଦେଲେ। ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଯେତେବେଳେ କେନ୍ଦ୍ର କହୁଛି ପଇସା ଦେବା କଥା, ଓଡ଼ିଶା ସରକାର ତାଲିକା ବି ଦେଉନାହିଁ। ଚାଷୀଙ୍କର ତାଲିକା ଦେଲେ ଓଡ଼ିଶାର କମ୍ସେ କମ୍ 40-50 ଲକ୍ଷ ଚାଷୀ 6000 ଟଙ୍କା ବର୍ଷକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ପଇସା ପାଆନ୍ତେ, ଓଡ଼ିଶା ସରକାର ତାର ତାଲିକା ଦେଉନାହିଁ। ଏଠି ମଣ୍ଡି ବ୍ୟବସ୍ଥା ଏ ଯେଉଁ ନୂଆ ଆଇନରେ ଅଛି, ଗୋଟେ ହାୱା ତିଆରି କରୁଛନ୍ତି କଂଗ୍ରେସ ଏବଂ ବାମପନ୍ଥୀ ବିଚାରଧାରାର କିଛି କୃଷକ ସଂଗଠନ, ଯେ ଚାଷୀର କ୍ଷେତ କମ୍ପାନୀ ପାଖକୁ ଚାଲିଯିବ। କେଉଁ ଆଇନରେ ଚାଲିଯିବ? ଚାଷୀର ତାର ଜମି ଚାଷୀ ପାଖରେ ରହିବ, ଏ ଆଇନରେ ଏ ଆଇନକୁ ଭୁଲ ଦିଗ ଦିଶାରେ ସେମାନେ ନେଉଛନ୍ତି। କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ କଥା କହୁଛି, ଏଠି ଆଦାନୀ କିମ୍ବା ଟାଟା କିମ୍ବା ବିର୍ଲା ଡାଲମି ଆସିକରି ଚାଷୀଙ୍କର ଜମିକୁ ହଡ଼ପ କରିଦେବ, ଚାଷ କରିବ, ଏଭଳି ସ୍ଥିତି ନାହିଁ। ଏଠି କଣ୍ଟ୍ରାକ୍ଟ ଫାର୍ମିଂ ଜରିଆରେ ଚାଷୀ ତାର ଜମି ଚାଷୀ ହାତରେ ରହିବ, ଏବଂ ଯଦି କିଏ ତାର ଚାଷୀ ଚାଷ କରିବା ପାଇଁ ନେବ କଣ୍ଟ୍ରାକ୍ଟ ଫାର୍ମିଂରେ, ଚାଷୀର ସବୁଥିରୁ ଏ ଆଇନରେ ଅଧିକାର ଅଛି, ଯଦି ଚାଷୀ ଚାହିଁବ
କଣ୍ଟ୍ରାକ୍ଟ ଫାର୍ମିଂ ଏଗ୍ରିମେଣ୍ଟ ହୋଇଥିଲେ ବି ସେ ଏଗ୍ରିମେଣ୍ଟକୁ ରଦ୍ଦ କରିଦେଇପାରିବ, ସେ କ୍ଷମତା ଏ ଆଇନରେ ଚାଷୀକୁ ଦିଆଯାଇଛି। ଏବଂ ଚାଷୀ ତାର ଧାନକୁ ୱାନ୍ ନେସନ୍ ୱାନ୍ ମାର୍କେଟ ହିସାବରେ ଦେଶର କୌଣସି ଯେକୌଣସି ସ୍ଥାନରେ ବିକିପାରିବ। ଯଦି କୁହାଯିବ ଯେ ନାହିଁ ସାଧାରଣ ଚାଷୀ କେଉଁଠି ବିକିବ, ରାଜ୍ୟରେ ବିକିପାରିବ, ଜିଲ୍ଲାରେ ବିକିପାରିବ। ଏବଂ ଯେଉଁଠି ଗୋଟିଏ ମଣ୍ଡିରେ ଚାଷୀ ବନ୍ଧା ହେଉଛି, ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହିଁ, ଆଉ ସେ ମଣ୍ଡିରୁ ଅନ୍ୟ ଜାଗାରେ ବିକ୍ରି କରିବାର ତାର ରାଇଟ୍ ନାହିଁ। କିନ୍ତୁ ନରେନ୍ଦ୍ର ମୋଦି ଅଧିକାର ଦେଲେ ଯେ ଯେଉଁ ଜାଗାରେ ସେ ତାର ସର୍ବନିମ୍ନ ସହାୟକ ମୂଲ୍ୟରୁ ଅଧିକ ଦର ପାଇବ, ସେ ଜାଗାରେ ବି ସେ ଯାଇକି ତାର ଧାନ ବିକ୍ରି କରିପାରିବ। 1,00,000 କୋଟି ଟଙ୍କା ଚାଷୀଙ୍କର ଇନଫ୍ରାଷ୍ଟ୍ରକ୍ଚର, ପାଣିର ବ୍ୟବସ୍ଥା ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଚାଷୀଙ୍କ ପାଇଁ 1,00,000 କୋଟି ଟଙ୍କା ଏଥର ଘୋଷଣା କରିଛନ୍ତି। ପର୍ଯ୍ୟାପ୍ତ ଯୋଜନା କିଭଳି କୃଷକମାନେ ଦେଶର ଆତ୍ମନିର୍ଭରଶୀଳ ହେବେ, ତାଙ୍କର ଆୟ ଦ୍ୱିଗୁଣିତ ହେବ, ସେ ଦିଗରେ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉଦ୍ୟମ ଆରମ୍ଭ କରିଛନ୍ତି। କଂଗ୍ରେସ ଦଳ ଏବଂ ବାମପନ୍ଥୀ ବିଚାରଧାରା ଯେଉଁମାନେ କଂଗ୍ରେସ ଦଳ ସରି ବସିଲାଣି, ଦେଖୁଛି ଯେ ଅନ୍ୟ କୌଣସି ସମସ୍ୟା ପ୍ରସଙ୍ଗରେ ନରେନ୍ଦ୍ର ମୋଦିଙ୍କର ନାଁ ନେଇକି କହିଲେ ଲୋକେ ଗ୍ରହଣ କରୁନାହାନ୍ତି। ତାଙ୍କୁ ଲାଗୁଛି ଯେ କମ୍ସେ କମ୍ କୃଷକମାନଙ୍କ ଭିତରେ ଗୋଟେ ଭ୍ରାନ୍ତି ତିଆରି କରିଦେଇକି ଦେଶରେ ଯଦି କୃଷକ ଆନ୍ଦୋଳନଟେ ଛିଡ଼ା କରିଯିବ, ତାହେଲେ ବୋଧେ ନରେନ୍ଦ୍ର ମୋଦିଙ୍କୁ ଚେକ୍ ଦିଆଯାଇପାରିବ, NDA ସରକାରଙ୍କ ବିରୁଦ୍ଧରେ ଗୋଟେ ବାତାବରଣ ତିଆରି କରିପାରିବ। କିନ୍ତୁ ମୋତେ ଲାଗୁଛି ଏ ଦେଶର ଶିକ୍ଷିତ କୃଷକ ସମାଜ ଧୀରେ ଧୀରେ ନୂଆ କୃଷି ଆଇନ ବିଷୟରେ ବୁଝିବା ଆରମ୍ଭ କଲେଣି, ଏବଂ ବୁଝିସାରିଲେଣି ଯେଉଁମାନେ ଦିଗ୍ଭ୍ରମିତ କରୁଛନ୍ତି ତାଙ୍କର କଥାରେ କୃଷକ ଦେଶର କୃଷକମାନେ ସାମିଲ ହେବେ ନାହିଁ, ଏଭଳି ପରିସ୍ଥିତି ଆସୁଛି। ଏଠି କଂଗ୍ରେସ ଦଳ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆମେ ଆନ୍ଦୋଳନ କରୁଛୁ, ଏବେ ମଣ୍ଡି ବ୍ୟବସ୍ଥା ଚାଲିଛି, 3,500 ମଣ୍ଡି ଓଡ଼ିଶାରେ, ପ୍ରତି ମଣ୍ଡିରୁ ମିଲର୍ସମାନେ 4 କେଜି 5 କେଜି ଧାନ କଟିଂ କରୁଛନ୍ତି। ଏବଂ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ସରକାର ଅଛି, 20 ବର୍ଷ ଧରିକରି ଶାସନ କରୁଛି, ବିଜୁ ଜନତା ଦଳର ସରକାରର ଅଧିକାରୀମାନେ ଚାଷୀ 1,868 ଟଙ୍କା ନରେନ୍ଦ୍ର ମୋଦି ପଠାଉଛନ୍ତି ଗୋଟେ କ୍ୱିଣ୍ଟାଲ ଧାନ କିଣିବା ପାଇଁ। ସରକାରର ଉତ୍ତରଦାୟିତ୍ୱ ନାହିଁ, ନବୀନ ବାବୁଙ୍କର ଉତ୍ତରଦାୟିତ୍ୱ ନାହିଁ, ଯେଉଁ କୃଷକମାନଙ୍କର ଯେଉଁ ଭୋଟ୍ରେ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ବିଜୁ ଜନତା ଦଳର ତାର ସରକାର ହୋଇଛି, ଯେ କେନ୍ଦ୍ର ପଠାଉଥିବା 1,868 ଟଙ୍କା ଚାଷୀର ପକେଟକୁ କିଭଳି ଯିବ, ଠିକ୍ ଦରରେ ଚାଷୀ କିଭଳି ଧାନ ବିକିବ ଦେଖିବାର ଉତ୍ତରଦାୟିତ୍ୱ ବିଜୁ ଜନତା ଦଳର ସରକାରର ନାହିଁ। ସବୁ ମଣ୍ଡିକୁ ଛାଡ଼ି ଦେଇଛନ୍ତି ମିଲର୍ସଙ୍କ ହାତରେ, ମିଲର୍ସମାନେ 4 କେଜି 5 କେଜି, ବଲାଙ୍ଗୀର ଜିଲ୍ଲାରେ ତ ସାଂସଦ ସଙ୍ଗୀତା ସିଂହଦେଓ କହିଲେ 8 କେଜି ଗୋଟେ ଗୋଟେ ମଣ୍ଡିରେ ବି ଧାନ କଟାଯାଉଛି। ଏବଂ 300 କୋଟି ଟଙ୍କା ଚଳିତ ବର୍ଷ ମଣ୍ଡିରେ 300 କୋଟି ଟଙ୍କା ଲୁଣ୍ଠନ ହେବାକୁ ଯାଉଛି ଚାଷୀଙ୍କର, ଏବଂ ଏ ପଇସା କିଏ ପାଇବ, ମିଲର୍ସମାନେ ପାଇବେ 40,000,000,000 ଟଙ୍କା। ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ଅଧିକାରୀମାନେ ଯଦି 4 କେଜି ଧାନ କାଟୁଛି, କାହା ନାଁରେ କେଜେ, କାହା ନାଁରେ 2 କେଜି, ଏବଂ ବିଜୁ ଜନତା ଦଳ ସରକାର ନାଁରେ, ବିଜୁ ଜନତା ଦଳ ନାଁରେ ଏ ଯେଉଁ ମଣ୍ଡିରୁ ଧାନ କଟାଯାଉଛି, କୁହାଯାଉଛି ଯେ 2 କେଜି ଧାନ ହେଉଛି ବିଜୁ ଜନତା ଦଳର, ସେ ଯେଉଁ ପଇସା ବୋଲିବ ସେ 2 କେଜି ଧାନ ବିଜୁ ଜନତା ଦଳର, ସେ ପଇସା ଚାଷୀଙ୍କ ଲୁଟ୍ କଲା ପଇସା ବିଜୁ ଜନତା ଦଳର ଆକାଉଣ୍ଟରେ ଜମା ହେବ, ଏବଂ ସେମାନେ ଦଳୀୟ ପାଣ୍ଠି ସଂଗ୍ରହ କରିବେ। କଂଗ୍ରେସ ଦଳ କେଉଁଠି ଶୋଇଛି, ଭାରତୀୟ ଜନତା ପାର୍ଟି ତ ଆମେ ଆନ୍ଦୋଳନ କରୁଛୁ, ଚାଷୀମାନଙ୍କର ହକ୍ ପାଇଁ ଲଢ଼ୁଛୁ, ଆନ୍ଦୋଳନ ଚାଲିଛି ସାରା ରାଜ୍ୟରେ। କଂଗ୍ରେସ ଦଳ ବିଜୁ ଜନତା ଦଳର ଭିତରୀ ସମ୍ପର୍କ ବୁଝାମଣା ଥିବା କାରଣରୁ ବିଜୁ ଜନତା ଦଳ ବିରୁଦ୍ଧରେ ନ କହି ନରେନ୍ଦ୍ର ମୋଦି ବିରୁଦ୍ଧରେ କଂଗ୍ରେସ ଦଳ ଏଠି ଆହ୍ୱାନ ଆନ୍ଦୋଳନକୁ ଓହ୍ଲାଇଛି। କିନ୍ତୁ ମୁଁ ଆହ୍ୱାନ କରିବି ଏ ଦେଶର କୃଷକମାନଙ୍କୁ, ଓଡ଼ିଶା ରାଜ୍ୟର କୃଷକମାନଙ୍କୁ, ନୂତନ କୃଷି ଆଇନ ଦ୍ୱାରା କୌଣସି କୃଷକମାନଙ୍କର କ୍ଷତି ହେବ ନାହିଁ, କୃଷକମାନଙ୍କର ସାମଗ୍ରିକ ବିକାଶ ହେବ। କଂଗ୍ରେସ ଦଳ ଏବଂ ଅନ୍ୟ ବାମପନ୍ଥୀ ବିଚାରଧାରା ଆନ୍ଦୋଳନରେ ଭ୍ରମିତ ହୁଅନ୍ତୁ ନାହିଁ, ଏବଂ ନୂତନ କୃଷି ଆଇନକୁ ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଏ ଦେଶର କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବାକୁ ଯାଉଛି, କୃଷକମାନେ ବିକଶିତ ହେବାକୁ ଯାଉଛନ୍ତି। ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।